କଟକରେ ଯେଉଁ ବିଶୃଙ୍ଖଳା ଦଙ୍ଗା ଏବେ ଚାଲିଛି, ଦର୍ଶକ ବନ୍ଧୁ, ଆପଣମାନେ ସବୁ ନ୍ୟୁଜ୍ ଚ୍ୟାନେଲରେ ପ୍ରାୟ ଦେଖିଦେଇଥିବେ। ମୁଁ କେବଳ ଆଜି ଏତିକି କହିବି, ଯେଉଁ ଦଙ୍ଗା ହେଇଛି, ଦୁର୍ଗା ପୂଜା, ମା ଦୁର୍ଗାଙ୍କର ଏତେ ବଢ଼ିଆ ଆହ୍ୱାନ, ଏତେ ବଢ଼ିଆ ଦୁର୍ଗା ପୂଜା ଅବତରଣ ପରେ ଯେଉଁ ଭସାଣି ଦିନ କଟକରେ ମୁସଲମାନ ଭାଇମାନଙ୍କ ଦ୍ୱାରା ଯେଉଁ ପଥର ଉତ୍ତୋଳନ ହେଇଥିଲା, କ'ଣ ତାହା ପାଇଁ ଦାୟୀ କିଏ? ଆଜି ଆମେ ସେଇ ବିଷୟରେ ଜାଣିବା। ଦର୍ଶକ ବନ୍ଧୁ, ଦେଖନ୍ତୁ, ଗୋଟେ ପୂଜା ମାହୋଲ ଯେତେବେଳେ ଆସେ, ସେତେବେଳେ ସମସ୍ତଙ୍କ ପାଇଁ ଆନନ୍ଦର ପର୍ବ। ଏହା କେବଳ ହିନ୍ଦୁ ପାଇଁ ନୁହେଁ କି ଏହା କେବଳ ଜୈନ ପାଇଁ ନୁହେଁ, ଶିଖ ପାଇଁ ନୁହେଁ। ହିନ୍ଦୁ, ମୁସଲମାନ, ଶିଖ, ଇସାଇ ଆଉ କଟକ ତ ଜଣାଯାଏ ହିନ୍ଦୁ ମୁସଲମାନ ଭାଇ ଭାଇମାନଙ୍କର ଭାଇ ଭାତୃଭାବର ସହର ବୋଲି। ଦର୍ଶକ ବନ୍ଧୁ, କ'ଣ ପ୍ରଶାସନ ଏହା ପାଇଁ ରେଡ଼ି ନଥିଲା କି? କ'ଣ ସେ ଜାଣିନଥିଲେ କି ଏହା ପରେ ଗୋଟେ ରାୟଟ୍ସ କିମ୍ବା ଏହା ଗୋଟେ ଦଙ୍ଗାର ଭାବ ନେବ ବୋଲି? କେତେ ସଫର ସେ ଯେଉଁ ଲୋକମାନେ, ଯେଉଁ ଭାଇମାନେ ଦଙ୍ଗା କରିବାର ଥିଲେ, ସେ ତ କରିଗଲେ। କିନ୍ତୁ 2 ଦିନ ହେଲା କଟକ ବନ୍ଦ ପଡ଼ିଛି, ବସ୍ ବନ୍ଦ ଅଛି, ୱାଇଫାଇ ଇଣ୍ଟରନେଟ୍ର ସୁବିଧା ଟୋଟାଲି ବନ୍ଦ ଅଛି। ଯେଉଁ ଲୋକମାନେ ତା ପାଇଁ ସଫର ହେଉଛନ୍ତି, ତା ପାଇଁ ଦାୟୀ କିଏ? ସେଇ କ୍ୱେଶ୍ଚନର ଆନ୍ସର ଆମେ କେମିତି ପାଇବା? କିଏ ଦେବ? ଦର୍ଶକ ବନ୍ଧୁ, ସବୁ ଜିନିଷ କ୍ଷଣକ ମାତ୍ରେ କିଛି ଲୋକ ଭାଓଲେନ୍ସର ଶିକାର, କିଛି ଲୋକ ବ୍ରେନ୍ ୱାଶ୍ର ଶିକାର ହେଇ ଏଇ ଜିନିଷ ସବୁ କରିଦେଉଛନ୍ତି। କିନ୍ତୁ ତାର ଫଳାଫଳ ଯେ କ'ଣ ହେବ, ତାହା କେହି ଦୃଷ୍ଟିଗୋଚର କରୁନାହାନ୍ତି। ଓଡ଼ିଶାରେ ଏକ କଟକ ହେଲା ଗୋଟେ ଭାତୃଭାବର ସହର, କିନ୍ତୁ ସେଠାରେ ବି ମଧ୍ୟ ଏପରି ଭାବରେ ଗୋଟେ ସଂଘର୍ଷପୂର୍ଣ୍ଣ ମାହୋଲ, ଦଙ୍ଗାର ମାହୋଲ ଖେଳିଯିବ ବୋଲି କେହି ଭାବିନଥିଲେ। ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥାଏ, ଫଲୋ କରନ୍ତୁ ଆଉ ସମସ୍ତଙ୍କୁ ପଚାରନ୍ତୁ ଯେ ଏହା ପଛର ଦାୟୀ କିଏ? ଆପଣମାନେ ଯଦି ଜାଣିଛନ୍ତି, କମେଣ୍ଟ କରି ଜଣାନ୍ତୁ। ନମସ୍କାର।